ଆଜି ହେଉଛି ମହାନ ବିପ୍ଳବୀ ଧରଣୀଧର ଭୂୟାଁଙ୍କର ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ଓଡ଼ିଶା ମାଟିର ଏହି ବରପୁତ୍ରମାନଙ୍କର ପ୍ରତି ମୋର ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଶାର ସ୍ୱାଧୀନତା ଇତିହାସରେ ବିପ୍ଳବୀ ଧରଣୀଧରଙ୍କର ନାମ ଏକ ଅବିସ୍ମରଣୀୟ ହୋଇକି ରହିଛି। ବିଶେଷ କରିକି ଓଡ଼ିଶାର ଏକ ଆଦିବାସୀ ଉପାନ୍ତ ଅଞ୍ଚଳ କେନ୍ଦୁଝର ଜିଲ୍ଲା, ଏ କେନ୍ଦୁଝର ଜିଲ୍ଲାରେ ଆଜକୁ 150 ବର୍ଷ ପୂର୍ବରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏବଂ ରାଜତନ୍ତ୍ର ଶାସନ ବିରୁଦ୍ଧରେ, ସେତେବେଳେ ଅନ୍ୟାୟ ଆଉ ଅତ୍ୟାଚାର ବିରୋଧରେ ସ୍ୱର କରିଥିଲେ ବିପ୍ଳବୀ ଧରଣୀଧର ଭୂୟାଁ। ସଂଗ୍ରାମ କରିଥିଲେ, ଲଢ଼େଇ କରିଥିଲେ ଏବଂ ଓଡ଼ିଶା ସ୍ୱାଧୀନତା ସଂଗ୍ରାମର ଏକ ଗଣବାର୍ତ୍ତା ମଧ୍ୟ ସେ ସାରା ରାଜ୍ୟକୁ ପ୍ରଦାନ କରିବାରେ ବହୁତ ବଡ଼ ଭୂମିକା ସେ ନିର୍ବାହ କରିଥିଲେ। ଏବଂ ଏ ଆନ୍ଦୋଳନ କେବଳ କେନ୍ଦୁଝରରେ ସୀମିତ ନଥିଲା, ଇଏ ସାରା ଓଡ଼ିଶାକୁ ମଧ୍ୟ ଇଏ ପ୍ରସାରିତ ହୋଇଥିଲା। ଗତ ବର୍ଷ ମେ 5 ତାରିଖରେ ମୁଁ ମଧ୍ୟ ଧରଣୀଧରଙ୍କର ଜୟନ୍ତୀ ଅବସରରେ ତାଙ୍କର ଗ୍ରାମ କେନ୍ଦୁଝର ଜିଲ୍ଲାର କୁସୁମିତାକୁ ମୁଁ ସେଠି ଯାଇଥିଲି ଏବଂ ତାଙ୍କର ଜନ୍ମ ମାଟିରେ ତାଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲି। ଏବଂ ତାଙ୍କ ଗ୍ରାମରେ ତାଙ୍କର ସେଇ ଜନ୍ମପୀଠ ସ୍ମୃତିପୀଠରେ କିଭଳି ଭାବରେ ତା'ର ବିକାଶ ହୋଇପାରିବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଏବଂ ତାହାର କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ଧରଣୀଧରଙ୍କ ପରି ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ବି ନେଇଛନ୍ତି। ସେମାନଙ୍କର ସ୍ମୃତି ରକ୍ଷା ପାଇଁ ଜନ୍ମପୀଠର ବିକାଶ କରିବା ସହିତ ସେ ଗ୍ରାମକୁ ମଧ୍ୟ ଏକ ବରପୁତ୍ର ଐତିହ୍ୟ ଗ୍ରାମ ହିସାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ରେ ଏହା ଆପ୍ରୁଭାଲ୍ ହୋଇଛି ଏବଂ ସେଥିରେ ପ୍ରଥମ ଦଫାରେ 25 ଜଣ ବରପୁତ୍ରଙ୍କର ତାଙ୍କ ଗ୍ରାମରେ ତାଙ୍କ ଗ୍ରାମର ବିକାଶ କରିବା ପାଇଁ ଆମେ 345 କୋଟି ଟଙ୍କା ମଧ୍ୟ ଏଥିରେ ଅର୍ଥ ଅନୁମୋଦନ କରିଛୁ। ଏବଂ ଯେଉଁ ବରପୁତ୍ରମାନେ ଏ ଓଡ଼ିଶା ମାଟି ପାଇଁ, ଓଡ଼ିଶା ପାଇଁ ଯେଉଁମାନେ ବଳିଦାନ ଦେଇକରି ଯାଇଛନ୍ତି, ସେମାନଙ୍କର ସମ୍ମାନ ଏବଂ ବିଶେଷ କରିକରି ଓଡ଼ିଶାର ଏବଂ ସେ ଅଞ୍ଚଳର ଭାଷା, ସାହିତ୍ୟ ଏବଂ ସଂସ୍କୃତି କିଭଳି ଭାବରେ ବଞ୍ଚିପାରିବ, ସେଥିପାଇଁ ପ୍ରୋତ୍ସାହନ ଦେବା ଆମ ସରକାର ଇଏ କାମ କରୁଛନ୍ତି। ଏହା କଲେ ହିଁ ନିଶ୍ଚିତ ଭାବରେ ସେ ବରପୁତ୍ରମାନଙ୍କର ପ୍ରତି ନିଶ୍ଚିତ ଭାବରେ ଯେଉଁ ଓଡ଼ିଆ ଅସ୍ମିତା ପ୍ରତି ଆଜି ସରକାର ଯେଉଁ କାମ କରୁଛନ୍ତି, ତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମ ସରକାର ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ସେଥିରେ ଓଡ଼ିଶା ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଏକ ସେତୁ ଭଳିଆ କାମ କରି ଓଡ଼ିଆର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ପୁନର୍ଜୀବିତ କରିକିରି ଓଡ଼ିଆ ଅସ୍ମିତାକୁ ଆଗକୁ ନିଆଯାଇପାରିବ। ଧନ୍ୟବାଦ।